ତାରାପୃଷ୍ଠରେ ଅବତରଣ କରିବେ ମା ଜଗଜ୍ଜନନୀ। ମାଙ୍କ ଆସିବାର ବାର୍ତ୍ତା ନେଇ ଆସିଲାଣି କାଶତଣ୍ଡି, ସେଇ ଖୁସିରେ ହସିଲାଣି ଧରାପୃଷ୍ଠ। ଚଳିତ ବର୍ଷ ଅକ୍ଟୋବର 3ରୁ ନବରାତ୍ର ପୂଜା ଆରମ୍ଭ ହେବ। 9 ଦିନ ଧରି ମାଙ୍କୁ 9 ରୂପରେ ପୂଜା କରାଯିବ। ତେବେ ଏହି 9 ଦିନରେ ରଙ୍ଗର ରହିଛି ଖାସ ମହତ୍ତ୍ୱ, ଯାହାର ରହିଛି ସ୍ୱତନ୍ତ୍ର ବିଧି। ତେବେ ଆସନ୍ତୁ ଜାଣିବା 9 ଦିନରେ ମାଙ୍କର କେଉଁ ସ୍ୱରୂପରେ କେଉଁ ରଙ୍ଗ ଶୁଭ। ପ୍ରତିପଦା ପ୍ରଥମ ଦିନ କଳସ ସ୍ଥାପନ। ଏହି ଦିନ ମା ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ପର୍ବତ ରାଜ ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ନବରାତ୍ରିର ପ୍ରଥମ ଦିନରେ ଏହି ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ଦିନରେ କମଳା ରଙ୍ଗ ଶୁଭ, ଯାହା ଖୁସି ଓ ସକାରାତ୍ମକତାକୁ ଦର୍ଶାଏ। ଦ୍ୱିତୀୟା ମହାନବମୀ ରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ଉପାସନା କରାଯାଏ। ମା ଦୁର୍ଗାଙ୍କର ଏହି ସ୍ୱରୂପକୁ ପୂଜା କଲେ ଭକ୍ତଙ୍କୁ ସର୍ବସିଦ୍ଧି ଓ ବିଜୟ ଲାଭ ହୋଇଥାଏ। ମା ବ୍ରହ୍ମଚାରିଣୀଙ୍କ ଉପାସନାରୁ ମନୁଷ୍ୟ ମଧ୍ୟରେ ତପସ୍ୟା, ତ୍ୟାଗ, ସଦାଚାର ଓ ସହନଶୀଳତାର ବୃଦ୍ଧି ହୋଇଥାଏ। ଏହି ଦିନ ସବୁଜ ପୋଷାକର ମହତ୍ତ୍ୱ ରହିଛି। ତୃତୀୟା ଏହି ଦିନ ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରାଯାଏ। ଭକ୍ତଙ୍କ ମଧ୍ୟରେ ବୀରତା, ନିର୍ଭୟତା ଓ ବିନମ୍ରତାର ବିକାଶ ହୋଇଥାଏ। ଏହି ଦିନରେ ଧୂସର ରଙ୍ଗର ମହତ୍ତ୍ୱ ଢେର। ଚତୁର୍ଥୀ ଏହି ଦିନ ମା ଦୁର୍ଗାଙ୍କର କୁଷ୍ମାଣ୍ଡ ରୂପର ପୂଜା କରାଯାଏ। ନବରାତ୍ରିର ଚତୁର୍ଥ ଦିନରେ ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧି ମା କୁଷ୍ମାଣ୍ଡଙ୍କର ଉପାସନା କଲେ ସମସ୍ତ ଦୁଃଖ, କଷ୍ଟ ଓ ରୋଗ ଦୂର ହେବା ସହ ଯଶ, ବଳ ଓ ଆୟୁଷ ବୃଦ୍ଧି ହୋଇଥାଏ। ପଞ୍ଚମୀ ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କର ପୂଜା କରାଯାଏ। ମାତାଙ୍କର ଉପାସନା ଦ୍ୱାରା ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ଶ୍ୱେତ ରଙ୍ଗର ପୋଷାକ ପିନ୍ଧିଲେ ସୁଖ ଓ ଶାନ୍ତି ଅନୁଭବ ହୋଇଥାଏ। ମା ସ୍କନ୍ଦମାତାଙ୍କ ଭକ୍ତଙ୍କ ପାଇଁ ମୁଖ୍ୟର ଦ୍ୱାର ଖୋଲିଯାଏ। ଷଷ୍ଠୀ ଏହି ଦିନ ମାଙ୍କର କାତ୍ୟାୟନୀ ସ୍ୱରୂପ ପୂଜା ପାଆନ୍ତି। ଶାସ୍ତ୍ର ଅନୁଯାୟୀ ଏହା ମା ପାର୍ବତୀଙ୍କର ଅନ୍ୟ ନାଁ। ମା କାତ୍ୟାୟନୀଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କଲେ ଅର୍ଥ, ଧର୍ମ, କାମ ଓ ମୋକ୍ଷ 4ଟି ବ୍ରହ୍ମଫଳ ପ୍ରାପ୍ତି ହୋଇଥାଏ। ନାଲି ରଙ୍ଗ ପ୍ରେମ ଓ ଶକ୍ତିର ସ୍ୱରୂପ, ତେଣୁ ଏହି ଦିନ ନାଲି ରଙ୍ଗ ପିନ୍ଧିବା ଭଲ। ସପ୍ତମୀ ମହାନବରାତ୍ରିର ସପ୍ତମ ଦିନ ଦେବୀ ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପକୁ ପୂଜା କରାଯାଏ। ମା କାଳରାତ୍ରି ବା ମହାକାଳୀଙ୍କର ଉପାସନା କଲେ ମନରେ ସାହସ ଓ ଭୟ ଦୂର ହୋଇଥାଏ। ମାଙ୍କ ଆଗମନରେ ସମସ୍ତ ଭୂତ, ପ୍ରେତ, ରାକ୍ଷସ, ପିଶାଚ ନାଶ ହୋଇଥାଏ, ଫଳରେ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଗାଢ ନୀଳ ରଙ୍ଗର ପୋଷାକ ଏହି ଦିନରେ ପିନ୍ଧିବା ଭଲ। ଅଷ୍ଟମୀ ଶାରଦୀୟ ନବରାତ୍ରର ଅଷ୍ଟମ ଦିନର ପୂଜା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ହୋଇଥାଏ, ଯେଉଁଥିରେ ମାଙ୍କର ମହାଗୌରୀ ତଥା ମହିଷାମର୍ଦ୍ଦିନୀ ସ୍ୱରୂପକୁ ପୂଜା କରାଯାଏ। ମହାଗୌରୀଙ୍କ ପୂଜାର୍ଚ୍ଚନା କଲେ ଭକ୍ତ ସମସ୍ତ ପାପରୁ ମୁକ୍ତି ପାଇବା ସହ ସମସ୍ତ ଦୁଃଖ, କଷ୍ଟ ଦୂର ହୋଇଥାଏ। ଏହି ଦିନ ଗୋଲାପି ପିନ୍ଧିବା ଭଲ। ନବମୀ ମହାନବରାତ୍ରିର ଶେଷ ଦିନରେ ତଥା ନବମୀ ଦିନରେ ହୋମ ବା ଯଜ୍ଞ କରାଯାଏ। ଯଜ୍ଞ ଶେଷରେ ହୋମ ଅଗ୍ନିରେ କ୍ଷୀର ଢାଳି ନବଗ୍ରହଙ୍କୁ ଶାନ୍ତି କରାଯାଏ। ଏହି ଦିନ ବାଇଗଣୀ ରଙ୍ଗ ପିନ୍ଧିବା ଭଲ। ଦଶମୀ ଏହି ଦିନ ଯେଉଁମାନେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରିଥିବେ ସେ ବିଧିବିଧାନ ସହ ମାଙ୍କର ବିସର୍ଜନ କରିବେ। ଏହି ଦିନକୁ ବିଜୟା ଦଶମୀ ବା ଦଶହରା କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।